ଦେଖନ୍ତୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ସାରା ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ଗାଁରୁ, ବିଭିନ୍ନ ଶହୀଦ ପୀଠରୁ ଏବଂ ପବିତ୍ର ପୀଠରୁ ଏବଂ ପ୍ରତ୍ୟେକ ଜନସାଧାରଣ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ଦଳ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କର ଘରୁ ଅଗଣାରୁ ତୁଳସୀ ମୂଳୁ ଟିକେ ମାଟି ଯିବ। ଏଇ ମାଟି ଯେଉଁ ରହିଛନ୍ତି ବୀର ଶହୀଦମାନେ, ଯେଉଁମାନେ କି ଆମର ଦେଶ ପାଇଁ ବଳିଦାନ ଦେଇଛନ୍ତି, ଏବଂ ତାଙ୍କର ଉଦ୍ଦେଶ୍ୟରେ ଯେଉଁ ଶହୀଦ ପୀଠ ରହିଛି ଏବଂ ସେଇଠାରେ ଯେଉଁ କର୍ତ୍ତବ୍ୟ ପଥକୁ ଆଜି ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ ଯେଉଁ ଅମୃତ ବାଟିକା ତିଆରି ହେବାକୁ ଯାଉଛି, ତାରି ସେହି ଜାଗାରେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଅଗଣା ମୂଳୁ ଏଇ ଯେଉଁ ମାଟି ଯିବ, ଶହୀଦ ପୀଠରୁ ଯିବ ଏବଂ ଏହା ପ୍ରତି ବ୍ଲକରେ ରହିବ, ଏବଂ ବ୍ଲକରୁ ଏହା ରାଜ୍ୟକୁ ଯିବ, ଏବଂ ରାଜ୍ୟରୁ ଦିଲ୍ଲୀ ଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ରହିଛି। ଏବଂ ସେହିଠାରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଯେଉଁ ବ୍ଲକ ରହିଛି ସେଠି ଆମର ଏଇ ମାଟି ଗାଁର ପଡ଼ିବ, ଏବଂ ଗୋଟିଏ ଗୋଟିଏ ମଧ୍ୟ ଅମୃତର ଅମୃତ 75 ସାଲ ଯେଉଁ ପୂର୍ତ୍ତି ଉପଲକ୍ଷେ ସେଇଠି ମଧ୍ୟ ଗୋଟେ ଗୋଟେ ବୃକ୍ଷ ରୋପଣ କରାଯିବ। ଏବଂ ଆର ଉଦ୍ଦେଶ୍ୟ ହେଉଛି ଯେ ଆମର ଦେଶ ପ୍ରତି, ଆମର ଜାତି ପ୍ରତି, ଆମର ଯେଉଁ ମମତା, ଆମର ସ୍ନେହ, ଆମର ଯେଉଁ ରହିଛି ସମସ୍ତେ ଏକତ୍ରିତ, ଯେଉଁ ସର୍ବଭୌମତ୍ୱ କ୍ଷେତ୍ରରେ ଭାରତ ଆଜି ବିଶ୍ୱଗୁରୁ ହେବାକୁ ଯାଉଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ଇଏ ହେଉଛି ତାଙ୍କର ମହାନତା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଚାଲିବା, ଯେଉଁ ସବକା ସାଥ, ସବକା ବିକାଶ ଏବଂ ସବକା ପ୍ରୟାସ, ଆଜି ସମସ୍ତଙ୍କର ପ୍ରୟାସରେ, ସମସ୍ତଙ୍କର ଭାଗିଦାରୀରେ ଭାରତ ବିଶ୍ୱଗୁରୁ ଆଡ଼କୁ ଅଗ୍ରଗତି କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣମାନେ ଦେଖିଲେ ଏବେ ଯେଉଁ G20 ହେଇଥିଲା, G20 ଶିଖର ସମ୍ମିଳନୀରେ କେମିତି ସାରା ବିଶ୍ୱର ଦେଶମାନେ ଆଜି ଆସି ନରେନ୍ଦ୍ର ମୋଦିଙ୍କ ସହିତ ହାତ ମିଶାଇବା ସହିତ ଭାରତର ନେତୃତ୍ୱକୁ ଗ୍ରହଣ କରୁଛନ୍ତି। ତେଣୁ ଆଜି ଭାରତକୁ ଇଏ ଗୋଟେ ହେଉଛି ଆମର ଜାତୀୟ ଭାବ ସୃଷ୍ଟି କରିବା, ଆମ ଭିତରେ ଗୋଟେ ଦେଶପ୍ରେମ ସୃଷ୍ଟି କରିବା, ଇଏ ହେଉଛି ଯେଉଁ ନରେନ୍ଦ୍ର ମୋଦିଙ୍କର ନିଆରା ପ୍ରୟାସ। ତେଣୁ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଧନ୍ୟବାଦର ପାତ୍ର ଆମେ ନରେନ୍ଦ୍ର ମୋଦିଙ୍କୁ ଦେବା, ଏବଂ ଅତ୍ୟନ୍ତ ଖୁସିର ବିଷୟ ମଧ୍ୟ ଯେ ଆମର ଗାଁର, ଆମ ଅଗଣାର ମାଟି ଦିଲ୍ଲୀ କର୍ତ୍ତବ୍ୟ ପଥକୁ ଯିବ, ଶହୀଦମାନଙ୍କର ପୀଠରେ ଏହି ମାଟି ପଡ଼ିବ, ଆଠୁ ଆଉ ସୌଭାଗ୍ୟଜନକ କିଛି କଥା ନୁହଁ। ଆଜି ଆପଣମାନେ ଦେଖିଲେ କରସିଂ ପଞ୍ଚାୟତରେ କିପରି ଭାବରେ ଲୋକମାନେ, ତାଙ୍କର ମାଆମାନେ ଏବଂ ଜନସାଧାରଣ ଅକୁଣ୍ଠିତ ଚିତ୍ତରେ ତାଙ୍କର ଅଗଣାରୁ ମାଟି ଦେଇଛନ୍ତି। ଏହି ମାଟିକୁ ମଧ୍ୟ ଆମେ ଦିଲ୍ଲୀ ପଠାଇବାର ବ୍ୟବସ୍ଥା କରିବୁ, ଏବଂ ଏହି କାର୍ଯ୍ୟକ୍ରମ ସମସ୍ତ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ହେବ, ଏବଂ ଜିଲ୍ଲାର ମଧ୍ୟ ଏହି କାମ ଜାରି ରହିଛି। ହରିକୃଷ୍ଣ ସାହୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆମର ଇଏ ହେଉଛି ଆମର ଦେଶର, ଆମର ଦେଶରେ ପ୍ରଧାନମନ୍ତ୍ରୀ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆମ ଯବାନମାନେ ଶହୀଦ ହୋଇଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଏ ଜିନିଷ ସାରା ଦେଶରେ ଏବଂ ଏ ମେସେଜ ସାରା ବିଶ୍ୱକୁ ଯିବ, ସେ ଉଦ୍ଦେଶ୍ୟରେ ମଙ୍ଗଳ ଦର୍ଶନ ଏଇଟା କରିଛନ୍ତି। ଏ ମାଟି ଯେଉଁ ସଂଗ୍ରହ କରାଯାଉଛି, ମହିଳାମାନଙ୍କର ବହୁତ ଆଗ୍ରହ ଅଛି, ଲୋକମାନଙ୍କର ବହୁତ ଆଗ୍ରହ ଅଛି, ନିଜ ତୁଳସୀ ମୂଳୁ ଯାଇ ମାଟି ଆଣି ଦେଉଛନ୍ତି, କିଏ ନିଜ ଇଶାଣର ମାଟି ଦେଉଛନ୍ତି, କିଏ ଚାଉଳ ମିଠା ବି ଦେଉଛନ୍ତି, ଏପଟେ ବହୁତ ବଡ଼ ଖୁସିର ସହିତ ଲୋକ ଏହାକୁ ସମ୍ବର୍ଦ୍ଧନା ଦେଉଛନ୍ତି। ଆଉ ଲୋକ ବି ଚର୍ଚ୍ଚା କରୁଛନ୍ତି, ଯାହା ହଉ କୌଣସି ଲୋକ କରିନଥିଲେ ଆମ ପ୍ରଧାନମନ୍ତ୍ରୀ ଯେଉଁଟା କରୁଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।